ଏମିତି କେବେ ହୋଇନାହିଁ ଯାହା ପ୍ରଥମ ଥର ଯଦିଓ କହିବା ଯେ ଯେହେତୁ ପାହାଳ ମିଠା ଦୋକାନରେ ଯେଉଁ ବ୍ୟବସାୟୀମାନେ ରହିଥିଲେ ସେମାନେ ଦୀର୍ଘ ଦିନ କଥା ଯଦି ଦେଖିବା 19, 20, 21 ଏଇଭଳି 3 ଦିନ ଧରିକି ସେମାନେ ମିଠା ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ କାହିଁକିନା ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ବର୍ଦ୍ଧିତ ଦର ରହିଥିଲା କ୍ଷୀର ଏବଂ ଛେନାର ଯେହେତୁ କ୍ଷୀର ଏବଂ ଛେନାକୁ ବ୍ୟବହାର କରି ମିଠା ପ୍ରସ୍ତୁତ କରାଯାଏ ତେଣୁ କେଉଁଠି ନା କେଉଁଠି ଯେତେବେଳେ କ୍ଷୀର ଆଉ ଛେନାର ରେଟ୍ ବୃଦ୍ଧି ପାଇଲା ସେତେବେଳେ ଯେଉଁ ସେମାନେ ମିଠା ତିଆରି କରୁଥିଲେ ତାଙ୍କର ଯେଉଁ ପ୍ରସ୍ତୁତ ଶୈଳୀ ରହିଛି ଯେତିକି ସେମାନେ ପରିଶ୍ରମ କରୁଥିଲେ ତାଙ୍କର ପାରିଶ୍ରମିକର ମୂଲ୍ୟ ସେତିକି ଟଙ୍କା ଉଠୁନଥିଲା ଯାହାଫଳରେ କି ସେମାନଙ୍କର ଅସନ୍ତୋଷ ରହିଥିଲା 3 ଦିନ ଧରିକି ସେମାନେ 20, 21, 22 3 ଦିନ ଧରିକି ସେମାନେ ବନ୍ଦ କରିଥିଲେ ଦୋକାନ ଆଜି 23 ତାରିଖ ଦୋକାନ ଖୋଲିଛନ୍ତି ଗ୍ରାହକମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ସିଧାସଳଖ କଥା ହେବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଭାଇନା 3 ଦିନ ହେଲା ଦୋକାନ ବନ୍ଦ ଥିଲା କ'ଣ କାରଣ ଥିଲା ଆଜି 3 ଦିନ ପରେ ଖୋଲିଛନ୍ତି ଗ୍ରାହକଙ୍କର ଭିଡ଼ କ'ଣ ଦରଦାମ କେତେ ବୃଦ୍ଧି ପାଇଲା ଦୋକାନ ଆମର ଛେନା ଯେହେତୁ କ୍ଷୀର ରେଟ୍ ଓମ୍ଫେଡ଼େ 4 ଟଙ୍କା ବଢ଼େଇବା ଭିତରୁ ଛେନା ଆପଣଙ୍କର 20 ଟଙ୍କା କିଲୋକେ ବଢ଼ିଗଲା ବଢ଼ିଯିବାରୁ ଆମର 3 ଦିନ ପାଇଁ ଦୋକାନ ବନ୍ଦ ଥିଲା କଷ୍ଟମର ଜାଣିବା ପାଇଁ ଦୋକାନ 3 ଦିନ ବନ୍ଦ ଥିଲା ଆଜି ଦୋକାନ ଖୋଲା ହେଉଛି 23 ତାରିଖ ଖୋଲା ହେଉଛି ଛେନା 5 ଟଙ୍କା ପ୍ଲେଟ୍ ଆପଣ 6 ଟଙ୍କା ଆମର ବିକ୍ରି ହେଉଛି 10 ଟଙ୍କା ପ୍ଲେଟ୍ 12 ଟଙ୍କା ଆଉ ଛେନା ପୋଡ଼ ଯେଉଁଠୁ 28 ଟଙ୍କା ବିକ୍ରି 280 ଟଙ୍କା ବିକ୍ରି ହେଉଛି ଛେନା 220 ଟଙ୍କା ବିକ୍ରି ହେଉଛି ଜାଣିଲେଣି ନା ଆଜି ଟିକେ ତଥାପି ଜାଣିଛନ୍ତି ଆପଣ 3 ଦିନ ହେଲାଣି ଆପଣଙ୍କ ଦ୍ୱାରା ଆପଣ ମାଧ୍ୟମରେ ଲୋକ ଜଣାଯାଉଛି ଲୋକ ଜାଣିସାରିଲେଣି ରେଟ୍ ବି ଠିକ୍ ପାଉଛନ୍ତି ସକାଳୁ ଗହଳି କେତେ ହେଲାଣି ପାହାଳ ରସଗୋଲା ଗହଳି ସକାଳୁ କିଛି ହେଇନି ଜାଣିଛନ୍ତି ଦୋକାନ ବନ୍ଦ ଥିଲା ତ ଖୋଲା ହେଇଛି ଲୋକ ଭଲ କି ଧାରଣା ନାହିଁ ଖୋଲା ଅଛି କି ନ ଅଛି ଲୋକ ଡାଉଟ୍ ଅଛନ୍ତି ଯାହା ବେପାର ଆପଣଙ୍କର ହେଲାଣି ବର୍ଦ୍ଧିତ ଦରଦାମରେ ବେପାର ହେଇଛି ନା ଟିକେ ପଛଘୁଞ୍ଚା ଦେଇକି ପୁରୁଣା ବର୍ଦ୍ଧିତ ଦରରେ ରେଟ୍ ବେପାର ହେଇଛି ନିହାତି ଭାବରେ କମଳାକାନ୍ତ ଶୁଣୁଥିଲେ ପ୍ରତିକ୍ରିୟା ଇଏ ହେଉଛି ପାହାଳ ରସଗୋଲାର ଯେଉଁ ଭଣ୍ଡା ରହିଛି ବା ଦୋକାନ ରହିଛି ସବୁ ଦୋକାନଗୁଡ଼ିକ ଧୀରେ ଧୀରେ ଖୋଲିଛି ଯେହେତୁ ସକାଳ 10ଟା ବର୍ତ୍ତମାନ ହୋଇଛି ତେଣୁ ଧୀରେ ଧୀରେ ଦୋକାନ ଖୋଲୁଛି ଯେଉଁଭଳି ଭାବରେ ଦୋକାନୀ ଜଣେ ପ୍ରତିକ୍ରିୟା ଦେଉଥିଲେ ଯେ 3 ଦିନ ଧରିକି ସେମାନଙ୍କର ଦୋକାନ ବନ୍ଦ ଥିଲା ଏବେ ଗ୍ରାହକଙ୍କର ଭିଡ଼ ଧୀରେ ଧୀରେ ଲାଗୁଛି ଯେ ବର୍ଦ୍ଧିତ ଦରରେ ସେମାନେ ମଧ୍ୟ ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି ଧୀରେ ଧୀରେ ଗ୍ରାହକ ଆସୁଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେହେତୁ ପାହାଳ ସମସ୍ତେ ଆସନ୍ତି ଭୁବନେଶ୍ୱର ଦେଇ ଗଲା ରାସ୍ତାରେ ଏବଂ ପାହାଳ ମିଠା ଖାଆନ୍ତି ତେଣୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ସାର୍ ଆପଣ ଜାଣିଛନ୍ତି ବର୍ତ୍ତମାନ ଛେନା ଏବଂ କ୍ଷୀର ରେଟ୍ ବଢ଼ିଛି ତେଣୁ ପାହାଳ ମିଠା ବି ବଢ଼ିଛି ପ୍ରଭାବ କିଛି ପଡ଼ିବ ନା ଲୋକ ଯେମିତି ମିଠା ଖାଉଥିଲେ ସେମିତି ଯେମିତି ଖାଉଥିଲେ ଖାଇବେ ସେମାନେ କିଛି ଚେଞ୍ଜ ହେବନି ଯାହା ସୋକି ସେ କଣ୍ଟିନ୍ୟୁ କରିବେ ନିହାତି ଭାବରେ କମଳାକାନ୍ତ ଯେହେତୁ ମିଠା ସହିତ ସମସ୍ତଙ୍କର ଗୋଟେ ଖାସ ସାମଞ୍ଜସ୍ୟ ରହିଛି ସମସ୍ତେ ମିଠା ଖାଇବା ପାଇଁ ଭଲ ପାଆନ୍ତି ତେଣୁ କୌଣସି ପ୍ରଭାବ ପକାଇବାନି ଇଏ ସ୍ୱାଭାବିକ କଥା ଯେହେତୁ କ୍ଷୀର ଛେନାର ରେଟ୍ ବଢ଼ୁଛି ତେଣୁ କେଉଁଠି ନା କେଉଁଠି କାରିଗରଙ୍କର ପରିଶ୍ରମ ଯେଉଁମାନେ ମିଠା ବ୍ୟବସାୟ ରହିଛି ସେମାନଙ୍କର ପରିଶ୍ରମ ମଧ୍ୟ ସ୍ୱାଭାବିକ ଆଉ ଜଣେ ଦୋକାନୀ ଅଛନ୍ତି ତାଙ୍କ ସହିତ କଥା ହେବା ଭାଇ ବର୍ତ୍ତମାନ ବର୍ଦ୍ଧିତ ରେଟ୍ରେ ଆପଣ ଯେଉଁ ଛେନା ପୋଡ଼ ରହିଛି ବା ଛେନା ଗଜା ରହିଛି ମିଠା ରହିଛି ବିକ୍ରି କରୁଛନ୍ତି ଲୋକମାନେ ପସନ୍ଦ କରୁଛନ୍ତି ନା ନାପସନ୍ଦ ପସନ୍ଦ କରୁଛନ୍ତି ନା ସବୁ ରେଟ୍ ଆଜ୍ଞା ବଢ଼ିଲା ନା କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଲା ଆମର ଛେନା କିଲୋ ପ୍ରତି 20 ଟଙ୍କା ବଢ଼ିଲା ଆଉ ଛେନା ତ ଆମେ ଆଗରୁ ବିକୁଥିଲୁ 120 ଟଙ୍କା ଏବେ 220 ଟଙ୍କା ବିକୁଛୁ ଆଉ ପୋଡ଼ କିଲୋ ବିକୁଥିଲୁ 250 ଟଙ୍କା ଏବେ 280 ଟଙ୍କା ବିକୁଛୁ ବେପାର ଆରମ୍ଭ ହେବେ ଏବେ ଦୋକାନ ଖୋଲା ହେଉଛି ଏବେ ଦୋକାନ ବନ୍ଦ ଥିଲା 3 ଦିନ ଏବେ ଖୋଲା ହେଉଛି ପସନ୍ଦ କଷ୍ଟମର ଆସିଲେନି ଆସ୍ତେ ଆସ୍ତେ ଗଡ଼ିଲେନି ଆସ୍ତେ